ଖଟା ହେଲା ପଛେ ହାଣ୍ଡି କଦହି କନେଇ ତୋରି ପାଇଁ ଦହି ଲାଗୁଥିଲା ଯେତିକି ଖଟାଲ ପ୍ରୀତି ଲାଗୁଥିଲା ସେତିକି ମିଠା ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କି ଉଟୁ ମୁଣ୍ଡା ବାବୁ। ଆରେ ବୁଆ, ମୁଁ ତ ଗୋଟେ ବଢିଆ ମ୍ୟୁଜିକ୍ ଡିରେକ୍ଟର ହେଇପାରିଥାନ୍ତି। ବାବୁ ବାବୁ ଦିଅ ବାବୁ, ଭଗବାନ ପେ ନାମ ପେ ଦେବେ ଠାକୁର। ଏ ବାବୁ ଏ ବାବୁ, ବନ୍ଧୁମାନେ କ'ଣ ହେଲା? ଆପଣ ଇଏ କ'ଣ କରୁଛନ୍ତି? ନେପାଳରୁ ଫେରିଲା ପରେ ମୁଁ ଦେଖୁଛି ଓଡ଼ିଶାରେ ଦେଖୁଛି ଆଉ ନାହିଁ। ଆପଣମାନେ ପବ୍ଲିକ ପ୍ଲେସ୍ରେ ସିଗାରେଟ୍ ଆଣୁଛନ୍ତି? ନା ନା, ଟାଣୁନୁ, ଖାଉଥିଲୁ, ଖାଇବୁ। ଆପଣମାନେ ଜାଣିଛନ୍ତି ଆପଣ ଏମିତି ସିଗାରେଟ୍ ଆଣିବା ଦ୍ୱାରା ବର୍ଷକୁ ପ୍ରାୟ ହାରାହାରି 826,321 ଜଣ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆପଣ ତ ମରୁଛନ୍ତି, ଏ ନିରୀହ ଲୋକ ଗୁଡ଼ାକୁ ବି ମାରୁଛନ୍ତି। ଦେଖିଲେ ତାର ସେ ଖୁସି ଆଉ ନାହିଁ। ଆରେ ତାର ସେ ଖୁସି ନ ରହିଲେ ତ ବୋପାର କ'ଣ ଗଲା ବେ ଜୀବନ। ମୋ ବାପା ବି ଆପଣମାନଙ୍କ ଭଳିଆ ସିଗାରେଟ୍ ଟାଣୁଥିଲେ। ସିଗାରେଟ୍ ଟାଣି ଟାଣି ଆଜି ମୋର ଏଇ ଅବସ୍ଥା। ତୁ ମତେ କଥା ଦେ, ସିଗାରେଟ୍ ଟାଣିର ସମସ୍ତଙ୍କୁ ବଞ୍ଚେଇବ। ସାଙ୍ଗ, ତୁ କଥା ହଉଛୁ ବାହାର ନ ହେଇକି ତୋ ଜୀବନ ଚାଲିଯାଉ, ଛାଡ଼େ ସିଗାରେଟ୍ ଆଉ ଟାଣିବାନି। ପ୍ରାଉଡ୍ ଅଫ୍ ୟୁ ମାଇ ବ୍ରଦର। ଆମ ଦେଶରେ ସବୁ ଲୋକ ଯଦି ତମ ଭଳିଆ ହେଇଯିବେ ତାହେଲେ ଆମ ଦେଶ ବଦଳିଯିବ। ଚୁଟି ଲୋକଟା ମୋ It's my style. This is Subrat Kumar Mallra. এছড়ার পছ হউচি গলা গলা আউ। বটি এ বটি আক। আরে তুই 50 টাকা রাখি দা, আমি তো তাও পুরো চেঞ্জ হেল পড়ে দেবিনি বাবুজি। বাবুজি କହୁଥିଲା ବାପା ମରିଯାଇଛି, ପୁଣି ବାପା କୁଆଡୁ ଆଇଲା। ପଇସା ଦେଲୁ ଛାଡ଼ୁଛୁ ମତେ? ଆରେ ତୁ ତ ଭଲ ଦେଖାଯାଉଛୁ, ଭିକ କାମ ମାଗୁଛୁ, କୁଚିରେ ବି ନଶୁଳା ହୋଇଛୁ। କେତେ ପଇସା ଦେଇଥିଲେ? ପଚିଶ ବର୍ଷ ହେଇଗଲାଣି, କେତେଦିନ ତତେ ବୁଢା ବାପଟା କରିକି ଖାଇବାକୁ ଦଉଥିବ, କେତେଦିନ ଅସଫା କପଡ଼ା ସଫା କରୁଥିବ, କେତେଦିନ ତତେ ଲରି ଯାଇକି ଶୁଣଉଥିବ। ବାବୁଜି କଣ ଆପଣ ଏମିତି ଛୋଟ ପିଲା ଭଳି ହଉଛନ୍ତି ଯେ? ଦେଖ ତତେ କହିଦେଉଛି, ତୁ ଯଦି ଏଇ ସୁନା ନ ବାହୁ ତାହେଲେ ମୋ ମଲା ମୁହଁ ଦେଖି। ବାବୁଜି ନେପାଳରୁ ଫେରିଲା ପରେ ଓଡ଼ିଶାରେ ସେ ଖୁସି ଆଉ ନାହିଁ। ଆଜିକାଲି ଝିଅମାନେ ପୁରା ବଦଳି ଗଲେଣି, ବିବାହ ପୂର୍ବରୁ କହିବେ ଶ୍ୱଶୁର ସ୍ୱର୍ଗ, ଶ୍ୱଶୁର ଦର୍କ, ଶ୍ୱଶୁର ହିଁ ପର୍ବତପ, ଶ୍ୱଶୁରୀ ଶ୍ୱଶୁରୀ ଚାଏ, ଶ୍ୱଶୁର ଯାଏ ନ ପ୍ରଚଜ୍ଞା। କିନ୍ତୁ ବିବାହ ପରେ ସେ ଖୁସି ଆଉ ରହେ ନାହିଁ। ବାବୁଜୀ ତମେ ଜାଣିଛ ଝିଅମାନଙ୍କୁ ମୁଁ ଘୃଣା କରେ, ଆଇ ହେଟ୍ ଗାର୍ଲସ। 25 ବର୍ଷ ହେଲେ ବି ଆଜି ମୁଁ ଝିଅମାନଙ୍କୁ ଟଚ୍ ବି କରିନି, ଆଉ ତମେ କହୁଛ ମୋତେ ବାହା ହେବା ପାଇଁ। ତେଣୁ ମୁଁ ଭାବିଛି ଯେତେଦିନ ଯାଏ ବଞ୍ଚିଥିବି ତମର ହିଁ ସେବା କରିବି।
ହେ ଜଗତର ନାଥ ଜଗନ୍ନାଥ, ମୋତେ ସବୁ ବର୍ଷ ଏମିତି ପୁଅ ଖଣ୍ଡେ ଦିଅରେ। ବାପା କିଏ କବାଟ ଉଠୁଛି? ମୁଁ ଯାଉଛି ଖୋଲୁଛି। ତୁର ମୁଁ ଯାଇ ଖୋଲି ଯାଉଛି। ଆଜ୍ଞା। तूने मुझे नेपाल में 8 महीना प्रेग्नेंट करके वैसे ही छोड़ दिया और ओडिशा चला आया, बोला कि 2 दिन में वापस लौट आऊंगा। गुड गर्ल्स, 25 वर्ष वाले भी आज मुझे मन को टच भी करनी, टच भी करनी, टच भी करनी। आयो मां, ए साला तुझे ऊपर नहीं छोड़ूंगी। या ये प्लेट को नहीं कि मुझे कुछ भी सत्यदी पे पे जेल में दरवाजा ना दिखेच ना वो ना अभी सैंडी नु हो ए जगतरनाथ जगन्नाथ, मुझे सब वर्ष एमती पुआ खंडे दिया। हे महाप्रभु जगन्नाथ, मते बांझ कर दियो, मो की दियो, किंतु एई भले पुआ मते दियोनी। आयो मां, ए क्या बोल रहा है? बरसे सी छी पूरी केते दी मौसा, रवि मौसा, मौसा ଝିଲିର ଉଲଗ୍ନ ଅବସ୍ଥା ଦେଖିଲି, ଝିଲି ମତେ କ୍ଷମା କରିବ ନା? ମୁଁ ଜାଣିଛି ଝିଲି ମତେ କ୍ଷମା କରିବ, ନ କ୍ଷମା କଲେ ସରି କହିଦେବି ଆଉ, ସେ ଖୁସି ଆଉ ନାହିଁ। ହଁ ଯାଏ ଝିଲି ମଉସା ନାହାନ୍ତି କିଲୋ? ଆରେ ବାପା ତଳେ ଥିବେ, ତମେ ଛାତ ଉପରେ କଣ କରୁଛ? ଓହୋ, ଏଇଟା ଛାତ ଯେ ମୁଁ ଭୁଲି ଯାଇଥିଲି। ଓହୋ, ନେପାଳରେ ଫେରିଲା ପରେ ଓଡ଼ିଶାରେ ସେ ଖୁସି ହବ? ଆମର ନେପାଳରେ ଛାତ ଉପରେ ଡ୍ରଇଂ ରୁମ୍ ଥାଏ ତ, ମୁଁ କହିଲି ବୋଧେ ମଉସା ଏଇଠି ଥିବ, ସେଇଥିପାଇଁ ପଳେଇଲି। ହଉ ତୁ ଗାଧା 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 ଗାଧା। ଆରେ ମୁଁ ଗାଧେଇବି କି? ତମେ ଦେଖିବ ମୁଁ ଗାଧେଇବି। ଆରେ ହଁ ତ, ମୁଁ ବନ୍ଦ କରିଦେଲି, ତୁ ଗାଧା। ए चीट कर जो गादुनो गादा गादा तुको दिले तु गादो न म त बण्डो जु। आयो रे मा, किदो भुतिल पडे गिरे तौ जाउ त देखिबै ना। हो म पर रागु जो हम जाउ छु। रोहित च ए झिली, मते लागु जु बहुत बड़ भूल कर देछि तौ लग्न अवस्था को देखि कि, ମୋତେ କ୍ଷମା କରିଦେ ପ୍ଲିଜ, କ୍ଷମା କରିଦେ ପ୍ଲିଜ, ମୋତେ କ୍ଷମା କରିଦେ, କ୍ଷମା କରିଦେ ପ୍ଲିଜ। କ୍ଷମା କଲୁ ବୋଲି ମୁଁ ଯାଉଛି। ନାଇଁ ଝିଲି, ମୋ ମନ ମାନୁନି, ତୁ କ'ଣ ମୋତେ ଏତେ ଜଲ୍ଦି କ୍ଷମା କରିଦେଲୁ? ମୁଁ ଏତେ ବଡ଼ ଭୁଲ୍ଟେ କଲି, ଯାହା ହେଲେ ତୁ 1 ଘଣ୍ଟା 45 ମିନିଟ୍ ଟାଇମ୍ ନେବା କଥା, ତୁ ସାଙ୍ଗେ ସାଙ୍ଗେ ମୋତେ କ୍ଷମା କରିଦେଲୁ? ନା ନା, ତୁ ସମୟ ନେ ପଛକେ ମୋତେ କ୍ଷମା କରି ମୁଁ ଏଠୁ ଯିବି, ନହେଲେ ଗୋଟେ ବହିଲି ତୁ ଗାଧା। ତଳକୁ ଯାଉ, ମୁଁ ଗାଧେଇବି, ତୁ ମୋତେ କ୍ଷମା କଲି? ନା ନା ନା, ତୁ ତୁ ମୋତେ କ୍ଷମା କରିନୁ, ତୁ ମିଛ କଥା କହୁଛୁ। ଟୁନା ଟୁନା ମୁନା ତୁ ଗୋଟେ କ୍ଷମା। ଦିଦି କହଲା, ଦିଦି ଆରେ ଫୁଲ, ଆରେ କେସା ହେ ମେରା ବସ। अरे मुन को क्रिकेट खेल लेनु? अरे कौन थुले हटी कौन को थुले सठी? अरे मौसा को खोज खोज आसनी, देखली झिल्लेटे गादौ जी। ओ हो हो, की गोरा देव बनि छिकरे चुप और चुप।
আগর তো এতে গোড়া থেকে এত গোড়া কেমন হল না তু এত গোড়া টক টক ঝিলি এত গোড়া টক টক মুসরা কে কোলা ফক ফক কোলা ফক ফক কোলা ফক ফক আরে ভৌণী গাধিলাড়ে কংগ্রে ভৌণী উঞ্চু সুন্দর তৃপ্তির অবসাদ নাই যেতে দিশুলে নয় দিশু থাকে কি সুন্দর চেহারা দেখি খারাপ কলিকি নমস্কার জয় জগন্নাথ। যদি আপনার এই ভিডিওটি পছন্দ আসছে তবে দয়া করে শেয়ার করতু, লাইক করতু, আউ কমেন্টে জনাতু কমিটি লাগিলা। যদি এইপরি ভিডিও আপনার দেখবাকে চাহুন তবে প্লিজ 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 যাতে আউ সবসক্রাইব করে দিও আমার চ্যানেল খোর্ধা টোকাকে। প্লিজ সবসক্রাইব করা ভুলবে না। থ্যাংক ইউ।